ହ୍ୟୁମାନ ସାଗର, ଯେ ତମେ କ'ଣ ପାଇଁ ଭଜନ ଗାଉନ? ନା, ସିଏ କାଲି ଗୋଟେ ସାକ୍ଷାତକାରରେ କହୁଥିଲେ ଯେ ମୁଁ କ'ଣ ଭଜନ ଗାଇଲି ନାଇଁ କି, ମୋ ଭଜନ ଶୁଣିଲେ କି ଶୁଣିଲେନି କି, ସେ କ'ଣ ଦୟା କରୁଛନ୍ତି କି ଆମକୁ? ଆଜ୍ଞା, ଦୟା କରନ୍ତୁ ନାହିଁ, କିନ୍ତୁ ଏବେ ବି ସମୟ ଅଛି ଭାଇ, ତମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଅ, ଆମ ଜଗାଙ୍କ ପାଖରେ ତମେ ମୁଣ୍ଡିଆ ମାର, ଯାହା ତମର ଦୋଷ ତ୍ରୁଟି ହେଇଛି ସବୁ ଜଗା ତମକୁ ମାଫ୍ କରିଦେବେ। ଯେମିତି ତମର ଓଡ଼ିଶାରେ ନାଁ ଅଛି, ସ୍ୟାଡ୍ ସଙ୍ଗରେ ଠକିଦେଲୁ ଦୁଃଖ ମୋ ଭାଗ୍ୟର ଲେଖା, ସେମିତି ଏମିତି କିଛି 8-10 ଭଜନ ଗାଅ, ଯେମିତି ଓଡ଼ିଆ ଦର୍ଶକମାନେ ତମକୁ ଭଜନ ହିସାବରେ ହ୍ୟୁମାନ ସାଗର ବୋଲି ଜାଣିବେ। ହ୍ୟୁମାନ ସାଗର ଯେତେବେଳେ ଗୋଟେ ହାଇଟ୍ କି ଚାଲିଗଲେ, ତାଙ୍କ ସ୍ତ୍ରୀ ଚିନ୍ତା କଲେ ତାଙ୍କୁ ପୁଣି ତାଙ୍କୁ ଡାଉନ୍ କରିବା ପାଇଁ, ଏଇଆ ନହେଲେ ଆଉ କ'ଣ? ହ୍ୟୁମାନ ସାଗର ଯେଉଁ ଜଗନ୍ନାଥ ଗୀତ ଗାଇବା ମନା କରିଥିଲେ, ଜଗନ୍ନାଥଙ୍କ ପ୍ରଭାବ ପଡ଼ିଲାନି ଉପରେ? ହଁ, ତାହା ବି ହେଇଥାଇପାରେ, ଠିକ୍ କଥା ଆପଣ କହିଲେ। ହ୍ୟୁମାନ ସାଗରକୁ ମୁଁ ମଝିରେ ବି ବହୁତ ଗୁଡ଼େ କିଛି ମୁଁ କମ୍ପ୍ଲେନ୍ ଶୁଣିଥିଲି ଯେ ସେ ଜଗନ୍ନାଥ ଭଜନ ଗାଉନାହାନ୍ତି। ଆରେ ଭାଇ, ତମେ ଆମ ଓଡ଼ିଶାର, ତମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ସିଙ୍ଗର, ତମ ଗୀତ ଶୁଣିଲେ ଓଡ଼ିଆ ଦର୍ଶକମାନେ ମାନେ ଝୁମୁଛନ୍ତି, ତମେ କ'ଣ ପାଇଁ ଭଜନ ଗାଉନ? ତେଣୁ ହ୍ୟୁମାନ ସାଗର, ତମେ ଯଦି ଏଇ ବାଇଟ୍ ମୋର ଦେଖୁଥିବ, ମୁଁ ତମର ବଡ଼ ଭାଇ ହିସାବରେ କହୁଛି, ନାଇଁ ନାଇଁ, ସିଏ କାଲି ଗୋଟେ ସାକ୍ଷାତକାରରେ କହୁଥିଲେ ଯେ ମୁଁ କ'ଣ ଭଜନ ଗାଇଲି ନାଇଁ କି, ମୋ ଭଜନ ଶୁଣିଲେ କି ଶୁଣିଲେନି କି, ସେ କ'ଣ ଦୟା କରୁଛନ୍ତି କି ଆମକୁ? ଆଜ୍ଞା, ଦୟା କରନ୍ତୁ ନାହିଁ। ହ୍ୟୁମାନ ଭାଇ, ଆମେ ବି ତମକୁ ଆମେ ବହୁତ ଭଲ ପାଉ, ତମ ଗୀତର ମୁଁ ବି ଜଣେ ଦିବାନା, ମୁଁ ତମର ବଡ଼ ଫ୍ୟାନ୍, କିନ୍ତୁ ଏବେ ବି ସମୟ ଅଛି ଭାଇ, ତମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଅ, ଆମ ଜଗାଙ୍କ ପାଖରେ ତମେ ମୁଣ୍ଡିଆ ମାର, ଯାହା ତମର ଦୋଷ ତ୍ରୁଟି ହେଇଛି ସବୁ ଜଗା ତମକୁ ମାଫ୍ କରିଦେବେ। ଯେମିତି ତମର ଓଡ଼ିଶାରେ ନାଁ ଅଛି, ସ୍ୟାଡ୍ ସଙ୍ଗରେ ଠକିଦେଲୁ ଦୁଃଖ ମୋ ଭାଗ୍ୟର ଲେଖା, ସେମିତି ଏମିତି କିଛି 8-10 ଭଜନ ଗାଅ, ଯେମିତି ଓଡ଼ିଆ ଦର୍ଶକମାନେ ତମକୁ ଭଜନ ହିସାବରେ ହ୍ୟୁମାନ ସାଗର ବୋଲି ଜାଣିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ହ୍ୟୁମାନ ସାଗର, ଯେ ତମେ କ'ଣ ପାଇଁ ଭଜନ ଗାଉନ? ନା, ସିଏ କାଲି ଗୋଟେ ସାକ୍ଷାତକାରରେ କହୁଥିଲେ ଯେ ମୁଁ କ'ଣ ଭଜନ ଗାଇଲି ନାଇଁ କି, ମୋ ଭଜନ ଶୁଣିଲେ କି ଶୁଣିଲେନି କି, ସେ କ'ଣ ଦୟା କରୁଛନ୍ତି କି ଆମକୁ? ଆଜ୍ଞା, ଦୟା କରନ୍ତୁ ନାହିଁ। କିନ୍ତୁ ଏବେ ବି ସମୟ ଅଛି ଭାଇ, ତମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଅ, ଆମ ଜଗାଙ୍କ ପାଖରେ ତମେ ମୁଣ୍ଡିଆ ମାର, ଯାହା ତମର ଦୋଷ ତ୍ରୁଟି ହେଇଛି ସବୁ ଜଗା ତମକୁ ମାଫ୍ କରିଦେବେ। ଯେମିତି ତମର ଓଡ଼ିଶାରେ ନାଁ ଅଛି, ସ୍ୟାଡ୍ ସଙ୍ଗରେ ଠକିଦେଲୁ ଦୁଃଖ ମୋ ଭାଗ୍ୟର ଲେଖା, ସେମିତି ଏମିତି କିଛି 8-10 ଭଜନ ଗାଅ, ଯେମିତି ଓଡ଼ିଆ ଦର୍ଶକମାନେ ତମକୁ ଭଜନ ହିସାବରେ ହ୍ୟୁମାନ ସାଗର ବୋଲି ଜାଣିବେ। ହ୍ୟୁମାନ ସାଗର ଯେତେବେଳେ ଗୋଟେ ହାଇଟ୍ କି ଚାଲିଗଲେ, ତାଙ୍କ ସ୍ତ୍ରୀ ଚିନ୍ତା କଲେ ତାଙ୍କୁ ପୁଣି ତାଙ୍କୁ ଡାଉନ୍ କରିବା ପାଇଁ, ଏଇଆ ନହେଲେ ଆଉ କ'ଣ? ହ୍ୟୁମାନ ସାଗର ଯେଉଁ ଜଗନ୍ନାଥ ଗୀତ ଗାଇବା ମନା କରିଥିଲେ, ଜଗନ୍ନାଥଙ୍କ ପ୍ରଭାବ ପଡ଼ିଲାନି ଉପରେ? ହଁ, ତାହା ବି ହେଇଥାଇପାରେ, ଠିକ୍ କଥା ଆପଣ କହିଲେ। ହ୍ୟୁମାନ ସାଗରକୁ ମୁଁ ମଝିରେ ବି ବହୁତ ଗୁଡ଼େ କିଛି ମୁଁ କମ୍ପ୍ଲେନ୍ ଶୁଣିଥିଲି ଯେ ସେ ଜଗନ୍ନାଥ ଭଜନ ଗାଉନାହାନ୍ତି। ଆରେ ଭାଇ, ତମେ ଆମ ଓଡ଼ିଶାର, ତମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ସିଙ୍ଗର, ତମ ଗୀତ ଶୁଣିଲେ ଓଡ଼ିଆ ଦର୍ଶକମାନେ ମାନେ ଝୁମୁଛନ୍ତି, ତମେ କ'ଣ ପାଇଁ ଭଜନ ଗାଉନ? ତେଣୁ ହ୍ୟୁମାନ ସାଗର, ତମେ ଯଦି ଏଇ ବାଇଟ୍ ମୋର ଦେଖୁଥିବ, ମୁଁ ତମର ବଡ଼ ଭାଇ ହିସାବରେ କହୁଛି, ନାଇଁ ନାଇଁ, ସିଏ କାଲି ଗୋଟେ ସାକ୍ଷାତକାରରେ କହୁଥିଲେ ଯେ ମୁଁ କ'ଣ ଭଜନ ଗାଇଲି ନାଇଁ କି, ମୋ ଭଜନ ଶୁଣିଲେ କି ଶୁଣିଲେନି କି, ସେ କ'ଣ ଦୟା କରୁଛନ୍ତି କି ଆମକୁ? ଆଜ୍ଞା, ଦୟା କରନ୍ତୁ ନାହିଁ। ହ୍ୟୁମାନ ଭାଇ, ଆମେ ବି ତମକୁ ଆମେ ବହୁତ ଭଲ ପାଉ, ତମ ଗୀତର ମୁଁ ବି ଜଣେ ଦିବାନା, ମୁଁ ତମର ବଡ଼ ଫ୍ୟାନ୍, କିନ୍ତୁ ଏବେ ବି ସମୟ ଅଛି ଭାଇ, ତମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଅ, ଆମ ଜଗାଙ୍କ ପାଖରେ ତମେ ମୁଣ୍ଡିଆ ମାର, ଯାହା ତମର ଦୋଷ ତ୍ରୁଟି ହେଇଛି ସବୁ ଜଗା ତମକୁ ମାଫ୍ କରିଦେବେ। ଯେମିତି ତମର ଓଡ଼ିଶାରେ ନାଁ ଅଛି, ସ୍ୟାଡ୍ ସଙ୍ଗରେ ଠକିଦେଲୁ ଦୁଃଖ ମୋ ଭାଗ୍ୟର ଲେଖା, ସେମିତି ଏମିତି କିଛି 8-10 ଭଜନ ଗାଅ, ଯେମିତି ଓଡ଼ିଆ ଦର୍ଶକମାନେ ତମକୁ ଭଜନ ହିସାବରେ ହ୍ୟୁମାନ ସାଗର ବୋଲି ଜାଣିବେ। ଜୟ ଜଗନ୍ନାଥ, ଧନ୍ୟବାଦ।